ଆଜି ଶ୍ରାବଣ ପ୍ରଥମ ସୋମବାର ଦେବଦେବ ମହାଦେବଙ୍କୁ ଜଳ ଲାଗି କରିବା ପାଇଁ ହଜାର ହଜାର ଭକ୍ତ ଶୈବପୀଠରେ ପହଞ୍ଚୁଛନ୍ତି। ଚଳିତ ବର୍ଷ ଶ୍ରାବଣ ମାସର ଆରମ୍ଭ ସୋମବାର ଏବଂ ଏହାର ଶେଷ ମଧ୍ୟ ସୋମବାର ଦିନ ପଡ଼ୁଛି। ଏଭଳି ଦୁର୍ଲଭ ସଂଯୋଗ 72 ବର୍ଷ ପରେ ହେବାକୁ ଯାଉଛି ବୋଲି କୁହାଯାଉଛି। ଗତକାଲିଠାରୁ ଶୈବପୀଠ ଅଭିମୁଖେ ଯାତ୍ରା ଆରମ୍ଭ କରିଦେଇଥିଲେ କାଉଡ଼ିଆ। ଧବଳେଶ୍ୱର, ସିଦ୍ଧେଶ୍ୱର, କପିଳାସ, ଲିଙ୍ଗରାଜ, ଆରଡ଼ି ଅଭିମୁଖେ ଯାତ୍ରା କରୁଛନ୍ତି କାଉଡ଼ିଆ। ମହାନଦୀ କାଠଯୋଡ଼ି ନଦୀରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏନେଇ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। 24 ଘଣ୍ଟା ସଜାଗ ରହୁଛନ୍ତି ଅଗ୍ନିଶମ ବାହିନୀ। ପ୍ରସ୍ତୁତ ରହିଛି ବୋଟ୍, ଯେଉଁଠି ଗଭୀରତା ରହିଛି ସେଠି ବୁଡ଼ ନ ପକାଇବାକୁ ଶ୍ରଦ୍ଧାଳୁଙ୍କୁ ସଚେତନ କରିଛନ୍ତି କର୍ମଚାରୀ। କାଉଡ଼ିଆଙ୍କର ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା, କ୍ରାଉଡ୍ ମ୍ୟାନେଜମେଣ୍ଟ ଏବଂ ଅପ୍ରୀତିକର ପରିସ୍ଥିତିକୁ ରୋକିବା ଲାଗି ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରିଛି କମିଶନରେଟ୍ ପୋଲିସ। ଲିଙ୍ଗରାଜ ମନ୍ଦିର ଏବଂ ଅନ୍ୟ 26 ସ୍ଥାନରେ 2 ଜଣ ଅତିରିକ୍ତ DCP, 4 ଜଣ SCP, 6 ଇନ୍ସପେକ୍ଟର, 30 ସବ୍ଇନ୍ସପେକ୍ଟର ଏବଂ ଏସ୍ଆଇଙ୍କ ସହିତ ମୋଟ 15 ସେକ୍ସନ ଫୋର୍ସ ମୁତୟନ ହୋଇଛନ୍ତି। ରାଜଧାନୀ କାଉଡ଼ିଆଙ୍କ ଯିବା ଆସିବା ବାଟରେ ମୋବାଇଲ ପାଟ୍ରୋଲିଂ ଟିମ୍, PCR ରହିବ। ଦୁର୍ଘଟଣା ରୋକିବା ସହିତ ଆଶୁ ଚିକିତ୍ସା ପାଇଁ ଛକମାନଙ୍କରେ ଫାଷ୍ଟଏଡ୍ ଏବଂ ମୋବାଇଲ ମେଡିକାଲ ୟୁନିଟ୍ ପ୍ରସ୍ତୁତ ରହିଛି। ତେବେ ବର୍ତ୍ତମାନ ସିଧାସଳଖ ଲିଙ୍ଗରାଜଙ୍କ ପୀଠରୁ ଆମ ପ୍ରତିନିଧି ଚିନ୍ମୟ ସାହୁ ଏବଂ ବାବା ଧବଳେଶ୍ୱରଙ୍କ ପୀଠରୁ ଆମ ପ୍ରତିନିଧି ସନ୍ତୋଷ ସାହୁ ରହିଛନ୍ତି। ଚିନ୍ମୟ, ଆପଣଙ୍କ ନିକଟକୁ ପ୍ରଥମେ ଯିବା ପାଇଁ ଚାହିଁବି। ଲିଙ୍ଗରାଜ ମନ୍ଦିରରେ କିଭଳି ଭାବରେ ବର୍ତ୍ତମାନ ଭିଡ଼ ଦେଖିବା ପାଇଁ ମିଳୁଛି ଏବଂ କିଭଳି ଭାବରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି? ଦେଖନ୍ତୁ କମଳାକାନ୍ତ, ଆଜି ଯେଭଳି ଭାବରେ ଶ୍ରାବଣ ମାସର ପ୍ରଥମ ସୋମବାର ରହିଛି, ହର ହର ସବୁ ଧ୍ୱନିରେ ପୁରା କମ୍ପିତ ହେଉଛି ପୁରା ଲିଙ୍ଗରାଜ ମନ୍ଦିର। ଇଏ ହେଉଛି ଲିଙ୍ଗରାଜ କ୍ଷେତ୍ର, ଯାହାକି ଏକାମ୍ରର ଯିଏ ଇଷ୍ଟ ରହିଛନ୍ତି ଇଏ ହେଉଛି ତାଙ୍କ ଶୈବପୀଠ, ଯେଉଁଠିକି ସକାଳୁ ଭକ୍ତଙ୍କ ଭିଡ଼ ଲାଗିଛି। ଏବଂ ଯେଉଁଭଳି ଭାବରେ ରୀତିନୀତି ରହିଥିଲା, ସକାଳୁ 3ଟାରୁ ସାହାଣ ମେଳା ଖୋଲାଯାଇଥିଲା ଏବଂ ପରେ ଅବକାଶ ନୀତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 4ଟାରୁ, ଯଦି କହିବା ଭୋର 4ଟାରୁ ଦିନ 12ଟା ପର୍ଯ୍ୟନ୍ତ ଜଳ ଲାଗିର ଯାହା ରହିଛି କାର୍ଯ୍ୟକ୍ରମ, ଭକ୍ତମାନେ ଯାଉଛନ୍ତି ଏବଂ ଜଳ ଲାଗି କରୁଛନ୍ତି। କାଉଁରିଆମାନଙ୍କର ମଧ୍ୟ ଭିଡ଼ ଲାଗିଲାଣି। ଆପଣ ପୁରା ଦୃଶ୍ୟ ଦେଖିପାରୁଥିବେ, ଭୋରୁ ହିଁ ଭକ୍ତମାନେ ଆସୁଛନ୍ତି ଏବଂ ବାବାଙ୍କ ପାଖରେ ପାଣି ଲାଗି କରୁଛନ୍ତି। ଏବଂ ଅନ୍ୟପଟେ ଆମେ ଯଦି ଦେଖୁଛେ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୋଲିସ, ଯଦି କହିବା 15 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି ଏବଂ BMC ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ କେମିତି ରୀତିନୀତି ରହିଛି ଏବଂ କେଉଁ ପର୍ଯ୍ୟନ୍ତ ଚାଲିବ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ମନ୍ଦିରର ପୂଜକ ମଧ୍ୟ ଅଛନ୍ତି। ନନା, କେତେବେଳୁ ଆରମ୍ଭ ହେଲାଣି ସବୁ ପୂଜା କାମ ଏବଂ ଯେତେବେଳେ ପ୍ରଥମେ ଦ୍ୱାର ଫିଟା ଯାଇଥିଲା 3ଟାରୁ ଯାହା କାର୍ଯ୍ୟକ୍ରମ ଥିଲା, ଏବେ ସୁଦ୍ଧା କେତେ ଭକ୍ତ ଆସିଲେଣି? ମହାପ୍ରଭୁ ରାତି 3ଟାରୁ ଯୋଉ ସମୟରେ ନୀତି ନିଘଣ୍ଟ କରାଯାଇଥିଲା ସେହି ହିସାବରେ ଦ୍ୱାର ଫିଟା ହେଇ ମଙ୍ଗଳ ଆଳତି ହେଇ ଅବକାଶ ହେଇ ରାତି 4ଟାରୁ ଭକ୍ତ କାଉଡ଼ିଆ ଭାଇମାନେ ଆମର ମହାପ୍ରଭୁଙ୍କୁ ଜଳ ଲାଗି କରିଛନ୍ତି। ଆଉ ମିନିମମ 10,000ରୁ 20,000 ଭକ୍ତ ଜଳ ଲାଗି କରିସାରିଲେଣି। ଆଉ ବର୍ତ୍ତମାନ ଚାଲିଛି 9:30 ପର୍ଯ୍ୟନ୍ତ ଆଜି ଖୋଲାରେ, ଯେହେତୁ କମ୍ ଅଛନ୍ତି କାଉଡ଼ିଆ ଭକ୍ତ, 11:00 ପର୍ଯ୍ୟନ୍ତ ଖୋଲା ରହେ, ଆଉ 11:00 ପର୍ଯ୍ୟନ୍ତ ରହିବନି ଖୋଲା, 9:30 ବନ୍ଦ ହେଇ ତାପରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ଚାଲିବ। ଚଳିତ ବର୍ଷ ଗୋଟେ ଭିନ୍ନ ଦେଖିବାକୁ ମିଳୁଛି, 5ଟି ସୋମବାର ପଡୁଛି, ଏଇଟା 70 ବର୍ଷ ପରେ ଏଇଟା ପଡୁଛି ବୋଲି ସମସ୍ତେ ଯାହା ଶୁଣିବାକୁ ପାଉଥିଲୁ ଆମେ। ଆଉ ବହୁତ ଭଲ, ମତେ ଯେତେ ଅଧିକ ସୋମବାର ପଡିବ ମହାପ୍ରଭୁଙ୍କ ପାଖରେ ସେ ଶ୍ରାବଣର ସେତିକି ଅଧିକ ସୋମବାର। ଏଇଟା ମାରୁଆଡ଼ି ଲୋକମାନେ ଯେମିତି ଆମର ଓଡ଼ିଆ ଭାଇମାନେ ଆମର ଓଡ଼ିଆ ଲୋକ କାର୍ତ୍ତିକ ମାସକୁ ଯେମିତି ଆମେ ପାଳୁ, କାର୍ତ୍ତିକ ମାସରେ ଆମେ ମହାଦେବଙ୍କୁ ପୂଜା କରୁ, ବିଷ୍ଣୁଙ୍କୁ ପୂଜା କରୁ, କାର୍ତ୍ତିକ ମାସରେ ଆମେ ଯେମିତି ପାଳୁ, ଯେମିତି ଏଇଟା ମାରୁଆଡ଼ି ଲୋକମାନେ ଶ୍ରାବଣ ମାସଟା ସେମାନେ ବେଶୀ ପାଳନ୍ତି। ଆଜି ସମସ୍ତେ ପାଳିପାରି ସେଥିରେ ମନା ନାହିଁ କାହାକୁ, କିନ୍ତୁ ମାରୁଆଡ଼ି ଲୋକମାନେ ଏଇଟା ବେଶୀ ଶ୍ରାବଣ ମାସଟାକୁ ପାଳନ୍ତି ମହାପ୍ରଭୁ, ଯେହେତୁ ମହାପ୍ରଭୁ ଶୋଇଥାନ୍ତି ତ ପ୍ରାୟ ଭକ୍ତମାନେ ପାଣି ଢାଳି ମହାପ୍ରଭୁଙ୍କୁ ଟିକେ ଜଗେଇ ଦେବା ବୋଲି ମହାପ୍ରଭୁ ପାଣି ଲାଗି କରାଯାଏ। ଭାବରେ ଆମେ ଯେମିତି ପୁରା ପ୍ରତିକ୍ରିୟା ନେଉଥିଲେ ଏବଂ କିଛି ଭକ୍ତମାନେ ରହିଛନ୍ତି, କିଛି ଭକ୍ତଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁ ଭକ୍ତମାନେ ଅଛନ୍ତି ଯେଉଁମାନେ କି ପାଣି ଲାଗି କରିସାରିଲେଣି ଏବଂ ପାଣି ଲାଗି କରିକି ଆସୁଛନ୍ତି। ମ୍ୟାଡାମ, ଆପଣ କୋଉଠୁ? ଭୁବନେଶ୍ୱର।
ବହୁତ ବିଶ୍ୱାସ କରୁ। ନା ନା ଏ ପାଖରୁ ପାଞ୍ଚଟାରୁ ଆସୁଛି। ଆପଣ ଯେମିତି ପ୍ରତିକ୍ରିୟା ଶୁଣୁଥିଲେ, ଆଜି ଯେହେତୁ ପ୍ରଥମ ସୋମବାର ରହିଛି, ଟିକେ ଭିଡ଼ କମିଛି, କିନ୍ତୁ ଯେହେତୁ ଭୋର 3ଟାରୁ ମନ୍ଦିର ଖୋଲା ସରିଛି ଏବଂ ଯଦି କହିବା 5ଟାରୁ ଭକ୍ତମାନେ ଆସିଛନ୍ତି ଏବଂ କାଉଁରିଆମାନେ ଜଳଲାଗି କରୁଛନ୍ତି, ଯେହେତୁ ସମୟ ବର୍ତ୍ତମାନ 12ଟା ଯାଏଁ ଅଛି, ଆସ୍ତେ ଆସ୍ତେ ଲୋକ କାଉଁରିଆଙ୍କ ଭିଡ଼ ଜମୁଛି ଏବଂ ଯେହେତୁ ବହୁ ଦୂରଦୂରାନ୍ତରୁ ଲୋକମାନେ ଆସୁଛନ୍ତି ଏବଂ ଜଳଲାଗି କରୁଛନ୍ତି, ପୁରା ବ୍ୟବସ୍ଥା ଆପଣ ପୁରା ଦେଖିପାରୁଥିଲେ କମଳାକାନ୍ତ ଭିଜୁଆଲ ମାଧ୍ୟମରେ। ଏବଂ ଯେହେତୁ ଚଳିତ ବର୍ଷ 5ଟି ସୋମବାର ପଡୁଛି, ଯେହେତୁ ଆଜି ପ୍ରଥମ ସୋମବାର ଅଛି, ଟିକେ ଭିଡ଼ କମ୍ ରହିଛି, କିନ୍ତୁ ଭକ୍ତମାନେ ଆସୁଛନ୍ତି ଏବଂ ବାବାଙ୍କ ପୀଠରେ ପାଣି ଲାଗି କରୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।